ହାଇ ସାଙ୍ଗମାନେ, ବୁଲିବାକୁ ଯାଇଥିଲୁ କାଲି। ତ ଆପଣମାନେ ଦେଖିପାରୁଥିବେ ବାବା ଭୋଲେନାଥ। ଏବେ ଆସନ୍ତୁ ଯିବା ଆମର ରୋଷେଇ ଆଡ଼କୁ। ଆଉ ଆପଣମାନେ ଦେଖିପାରୁଥିବେ ରୋଷେଇ ଆମର ଚାଲିବ। ଆଉ ଏଠି ଗାଜର କାଟୁଛି ଆମର କୁନି ନେହା ମାମା। ଗାଜର କାଟୁଛନ୍ତି। ଗାଜର କାଟିକି ଦେଖନ୍ତୁ କେମିତି ଗାଜର କାଟୁଛନ୍ତି। ଆଉ ଗାଜର କାଟି ଆଳୁ ସବୁ କାଟି ଦେଇଛନ୍ତି। ଆଉ ଖାଲି ବାକି ଥିଲା କାଟି ସାରିଲେଣି ଗାଜର କାଟିବାଟା। ଆଳୁ ବହୁତ ଗୁଡ଼ାଏ କାଟି ସାରିଲେଣି। କାଟିବା ପରେ ତାପରେ ଗାଜର କାଟୁଛନ୍ତି। ଦେଖନ୍ତୁ କେମିତି ଆମ ନେହା ମାମା କେମିତି ଗାଜର କାଟୁଛି, ବହୁତ ସୁନ୍ଦରରେ। ଏବେ ଆସନ୍ତୁ ଆମର ଯିବା। ରୋଷେଇ ସରିଲା, ଏବେ ଆମର ବର୍ତ୍ତମାନ ଖାଇବା ଚାଲିଛି। ଆମ ନେହା ମାମା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।